ଚାଷୀ ଓ ଚାଷର ଉନ୍ନତି ପାଇଁ ସରକାର କାଳିଆ ଯୋଜନା କରିଥିଲେ। ଏଥିରେ ହିତାଧିକାରୀ ଚୟନ କରି ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଚାଷ କରିବା ପାଇଁ ଅର୍ଥ ଦେଲେ, କିନ୍ତୁ ଏବେ ସେହି ହିତାଧିକାରୀମାନଙ୍କ ଠାରୁ ଟଙ୍କା ଫେରାଇବା ପାଇଁ ନୋଟିସ୍ ଜାରି କରିବା ପରେ ଚିନ୍ତାରେ ପଡ଼ିଛନ୍ତି ଚାଷୀ। ଏଭଳି ସଙ୍କଟ ସମୟରେ କିଭଳି ସରକାରୀ ନିର୍ଦ୍ଦେଶକୁ ମାନିବେ ସେ ନେଇ ଚିନ୍ତାରେ ପଡ଼ିଛନ୍ତି ଚାଷୀ। ସେପଟେ ପୁରୀ ଜିଲ୍ଲା ନିମାପଡ଼ା ବ୍ଲକର 565 ପର୍ଯ୍ୟନ୍ତ କାଳିଆ ହିତାଧିକାରୀ ଅଯୋଗ୍ୟ ଭାବରେ ଟଙ୍କା ହାତେଇ ଦେବା ନେଇ ବିଭାଗୀୟ ଅଧିକାରୀ କହିଥିବା ବେଳେ ଟଙ୍କା ଫେରସ୍ତ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି ବୋଲି କହିଛନ୍ତି। ଧ୍ରୁବଚରଣ ସେଠି ଚାଷ ପ୍ରକୃତରେ କରନ୍ତି, ସିଏ ତାଙ୍କ ଉପରେ ଚାରିଜଣ ପରିବାର ନିର୍ଭର କରୁଛନ୍ତି। ଯେ ସରକାର ଏ ଟାଇମ୍ ଭିତରେ ଯଦି ସରକାର ଏଭଳିଆ ନିଷ୍ପତ୍ତି ନେବେ 5000 ଟଙ୍କା ରିଟର୍ଣ୍ଣ କର କାଳିଆ ଯୋଜନା ପଇସା, ଏଇଟା ଠିକ୍ ହେଉନି। ଏ କରୋନା ଟାଇମ୍ରେ ଲୋକ ଘରୁ ହାରୁନାହାନ୍ତି, କେଉଁ ହିସାବରେ ସେମାନେ ପଇସା ବର୍ତ୍ତମାନ ସରକାର କହୁଛନ୍ତି ପଇସା ଫେରାଇବା ପାଇଁ, ସେଇଟା ଠିକ୍ ହେଉନି। ଅଯୋଗ୍ୟ ହିତାଧିକାରୀ ଫେରାଇବେ କାଳିଆ ଟଙ୍କା, ଏନେ ସରକାରୀ ଭାବରେ ପ୍ରକ୍ରିୟା ଆରମ୍ଭ ହୋଇ ଚାଷୀଙ୍କ ମୋବାଇଲକୁ ମେସେଜ୍ ଦିଆଯାଉଥିବା ବେଳେ ଗ୍ରାମ ସେବକ ଓ ଗ୍ରାମ ସେବିକାମାନଙ୍କ ଦ୍ୱାରା ଟଙ୍କା ଫେରାଇବାକୁ ନୋଟିସ୍ ଜାରି କରାଗଲାଣି। ପୁରୀ ଜିଲ୍ଲା ନିମାପଡ଼ା ବ୍ଲକର 32 ଗ୍ରାମ ପଞ୍ଚାୟତର 565 ଜଣ ଚାଷୀଙ୍କୁ ଟଙ୍କା ଫେରାଇବା ପାଇଁ ନିର୍ଦ୍ଦେଶ ଜାରି କରାଗଲାଣି। ଟଙ୍କା ଫେରାଇବା ପାଇଁ ମେସେଜ୍ କିମ୍ବା ନୋଟିସ୍ ପାଇଥିବା ହିତାଧିକାରୀମାନେ କୁଆଡ଼େ ଅଯୋଗ୍ୟ ଭାବରେ କାଳିଆ ଯୋଜନା ଟଙ୍କା ହାତେଇ ନେଇଛନ୍ତି। କିନ୍ତୁ ଦେଖନ୍ତୁ ଏ ଦୃଶ୍ୟକୁ, ଏ ହେଉଛି ନିମାପଡ଼ା ବ୍ଲକର ଉଚ୍ଚପୁର ପଞ୍ଚାୟତର ଧ୍ରୁବଚରଣ ସେଠୀ। ଶିକ୍ଷାଗତ ଯୋଗ୍ୟତା ମାଟ୍ରିକ ଫେଲ୍, ବର୍ଷ ବର୍ଷ ଧରି ଅଳ୍ପ କିଛି ଥିବା ଜମିରେ ପନିପରିବା ଚାଷ ସମେତ ଡାଲି ଜାତୀୟ ଫସଲ ଓ ଧାନ ଚାଷ କରି ନିଜ ପରିବାର ଚଳାଇଥାନ୍ତି। ସରକାରୀ ଭାବରେ କାଳିଆ ଯୋଜନାରେ ତାଙ୍କୁ ସାମିଲ କରାଯାଇ ପ୍ରଥମ କିସ୍ତିରେ 5000 ଟଙ୍କା ପ୍ରଦାନ କରାଯାଇଥିଲା, ଯେଉଁ ଅର୍ଥ ସେ ଚାଷ କାର୍ଯ୍ୟରେ ବିନିଯୋଗ ମଧ୍ୟ କରିଥିଲେ। କିନ୍ତୁ ଏବେ ତାଙ୍କୁ ଅଯୋଗ୍ୟ କରାଯାଇ ମୋବାଇଲ ମେସେଜ ମାଧ୍ୟମରେ ଟଙ୍କା ଫେରସ୍ତ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ନାଇଁ ଆଜ୍ଞା, ମୁଁ ଚାକିରି ଚକିରି ବିପରୀତ, ମୁଁ ଦଶମ ଫେଲ୍ ଆଜ୍ଞା, ମୁଁ ଚାକିରି କେଉଁଠୁ କରିବି ଆଜ୍ଞା? ଇଲେକ୍ସନ୍ ଆଗରୁ ପଇସା ଦେଲେ 5000 କାଳିଆ ଯୋଜନା କହିଲେ ରଖିବେ, ବର୍ତ୍ତମାନ ଇଲେକ୍ସନ୍ ସରିଗଲା, ପଇସା ରିଟର୍ଣ୍ଣ କର, ଇଏ ହେଲା ସରକାର ନୀତି। ଆଉ କ'ଣ ଆମେ ଆଉ କ'ଣ କରିବୁ? ଆମେ ତ ପାଖେ କିଛି ନାହିଁ, ଆମେ କେଉଁଠୁ ଆଣି ତମେ ଦେବୁ? ଆମ ମୋ ପାଖରେ ବର୍ତ୍ତମାନ ଯାହା ଥିଲା, ଆମ ଚାଷବାସ ସବୁ ଆଜ୍ଞା ଗଲା, କରୋନା ସକାଶେ ସବୁ ଆଜ୍ଞା ବେପାର ହାଟ ସବୁ ବନ୍ଦ, କୁଆଡ଼େ ଆମେ ଘରୁ ବାହାରି ପାରୁନୁ, ଆମେ 5000 କେଉଁଠୁ ଆଣିବୁ? ସାର୍ ଆଉଥରେ ଚେକିଂ କରନ୍ତୁ, ମୁଁ ଚାଷୀ କି ଚାକିରି କରିଛି, ଆଉଥରେ ଚେକିଂ କରନ୍ତୁ। ଯେଉଁ ସାର୍ ଚେକିଂ କରିକି ଆସିଲେ ପ୍ରଥମ କିସ୍ତିରେ କହିଲେ ଚାଷୀ, ଫେର୍ ନେକ୍ସଟ ଫେର୍ କହୁଛନ୍ତି ମୁଁ ଚାଷୀ ନୁହଁ। ସେହିପରି ଏ ହେଉଛନ୍ତି ଅନ୍ତୁଆର ପଞ୍ଚାୟତ ତରଡ଼ାପଡ଼ାର ଲକ୍ଷ୍ମଣ ମିଶ୍ର। ବୟସ ପାଖାପାଖି 60 ଛୁଇଁଲାଣି, ଚାଷ କରି ନିଜ ପରିବାରର ସମସ୍ତ ଖର୍ଚ୍ଚ ବହନ କରିଥାନ୍ତି। ତାଙ୍କୁ ମଧ୍ୟ ମିଳିଥିଲା କାଳିଆ ଯୋଜନାର ପ୍ରଥମ କିସ୍ତି, କିନ୍ତୁ ଏବେ ତାଙ୍କ ମୋବାଇଲକୁ ମେସେଜ ମାଧ୍ୟମରେ ଟଙ୍କା ଫେରାଇବାକୁ ଦିଆଯାଉଛି ନିର୍ଦ୍ଦେଶ। ସେପଟେ ଏଭଳି ଘଡ଼ୁଛନ୍ତି ମୁହୂର୍ତ୍ତରେ କିଭଳି ଯୋଗ୍ୟ ଥାଇ ତାଙ୍କୁ ଅଯୋଗ୍ୟ କରାଦିଆଗଲା ବୋଲି ଚାଷୀ ସରକାରଙ୍କୁ ପ୍ରଶ୍ନ କରିଥିବା ବେଳେ ସେମାନଙ୍କଠାରୁ ଟଙ୍କା ଫେରସ୍ତ ନୁହଁ, ବରଂ ସରକାର ଦେଇଥିବା ପ୍ରତିଶ୍ରୁତି ରକ୍ଷା କରି ତାଙ୍କୁ ଦ୍ୱିତୀୟ ଓ ତୃତୀୟ କାଳିଆ କିସ୍ତି ପ୍ରଦାନ କରନ୍ତୁ ବୋଲି ଦାବି କରିଛନ୍ତି ଉଭୟ ଚାଷୀ। ମୁଁ ଚାଷ କରିକିରି ବର୍ତ୍ତମାନ ଚଳୁଛୁ, କାଳିଆ ଯୋଜନାରେ ଆମ ପଇସା ମିଳିଥିଲା, ଆମେ ସେ ପଇସା ଟିକେ ନେଇକରି ଆମେ ଚାଷ କାମରେ ଲଗେଇଦେଲୁ, ଚାଷ କାମ ଲଗେଇଲା ପରେ ଆମେ ସେଇଥିରୁ ଚଳୁଛୁ, ଆମ ପରିବାର ହେଉଛି ଆମେ 5-7 ଜଣ ପରିବାର ଚଳୁଛୁ ତାରି ଦେହରୁ। ଆମେ ମୂର୍ଖ ଲୋକ, ଆମ ପାଖକୁ ମେସେଜ୍ ଆସିଛି, ଆମେ ବି ଜାଣିନୁ, ଆମେ ଲୋକଙ୍କଠୁ ଶୁଣିକି ଦେଖିଲାରୁ ଏମିତି ମେସେଜ୍ ଆସିଛି, ତେଣୁ ଆମେ ଆଣିବୁ କେଉଁଠୁ, ତାଙ୍କୁ ଦେବୁ କେଉଁଠୁ, ତେଣୁ ଆମେ ଚାଷୀ ହିସାବରେ ରିକ୍ୱେଷ୍ଟ କରୁଛୁ, ତେଣୁକରି ସେ ପଇସା ଆମକୁ ମାନେ ସାହାଯ୍ୟ ଯେମିତି କରିଛନ୍ତି ଆଉ ତା ଉପରେ କିଛି ଗୁରୁତ୍ୱ ଦିଅନ୍ତୁ ନାହିଁ। ଆମ ବ୍ଲକରେ 565 ଜଣ ଚାଷୀଙ୍କର ଆମର ତାଲିକା ଆସିଛି, ଆମେ ସେମାନଙ୍କୁ ଭେଡ଼ୁଲମାନଙ୍କ ମାଧ୍ୟମରେ ଆମେ ତାଙ୍କୁ ଲେଟର୍ ଇସ୍ୟୁ କରାହେଉଛି, ସେମାନେ ତାଙ୍କ ଫଣ୍ଡ ରିଫଣ୍ଡ କରିବେ ଆଉ। ଏପର୍ଯ୍ୟନ୍ତ ଆମ ପାଖରେ ଅଫିସିଆଲି କମ୍ପ୍ଲେନ୍ ଆସିନାହିଁ, କେତେକ ଗ୍ରାମ ସେବକ ଅଭିଯୋଗ କରୁଛନ୍ତି, ଲିଖିତ ଆକାରରେ କମ୍ପ୍ଲେନ୍ ଆସିଲେ ଆମେ ତାକୁ ଦେଖିବୁ। ଚାଷର ଉନ୍ନତି ପାଇଁ ସରକାର କାଳିଆ ଯୋଜନାରେ ହିତାଧିକାରୀ ଚୟନ କରି ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଚାଷ କରିବା ପାଇଁ ଅର୍ଥ ଦେଲେ, କିନ୍ତୁ ଏବେ ସେହି ହିତାଧିକାରୀମାନଙ୍କ ଠାରୁ ଟଙ୍କା ଫେରିବା ପାଇଁ ନୋଟିସ୍ ଜାରି କରିବା ପରେ ଚାଷୀ ଏବେ ଚିନ୍ତାରେ। ହିତାଧିକାରୀ ଚୟନ ବେଳେ ତନତନ କରି ଯାଞ୍ଚ ପରେ କାଳିଆ ଯୋଜନାରେ ସାମିଲ କରି ଟଙ୍କା ଦେଲେ ଏବଂ ପୁଣି ଟଙ୍କା ଫେରିବା ପାଇଁ ନିର୍ଦ୍ଦେଶ ଜାରି କଲେ। ପୁରୀ ଜିଲ୍ଲା ନିମାପଡ଼ା ରଞ୍ଜିତ କୁମାର ସେଠୀଙ୍କ ରିପୋର୍ଟ।